ମୁଁ ଏମିତି ଜଣକ ଭାଇଙ୍କ ସହିତ ଦେଖା ହେଲି। ସିଏ ତିରୁପୁର ରହୁଥିଲେ। ହଠାତ୍ ଦେଖିଲି ଦିନେ ସିଏ ରାସ୍ତାରେ ପୁଚକା ବେପାର କରିଛନ୍ତି। ଆଉ ସେଇଠି ବି ଲୋକ 10-15 ଜଣ ଅଛନ୍ତି ତାଙ୍କର ପୁଚକା ଖାଉଛନ୍ତି। ଆଉ ମୁଁ ତାକୁ ଯାଇକି ପଚାରିଲି ଯେ ଭାଇ ତମେ ପୁଚକା କେମିତି କଣ ବେପାର ତମର ଚାଲିଛି? ସିଏ ଭାଇ କହିଲେ ଯେ ଏଇ ମେସିନ୍ଟା ମୁଁ ନୂଆ ଆଣିଛି ଆଉ 1,20,000। ଆଉ ଏଇଟା ଗୋଟେ ଅଲଗା ଷ୍ଟାଇଲର ମେସିନ୍ଟା, ନୂଆ ମଡେଲର ମେସିନ୍ଟା। ଆଉ ଏପଟେ ଦେଖନ୍ତୁ ପ୍ରସାଦ ଭାଇ ବି ଅଛନ୍ତି, ଆଉ ଏପଟେ ଏଣ୍ଡ ବି ଅଛି। ଆଉ ଏପଟେ ପୁଣି ଟିକିନା ତାକୁ ଆମେ ପଚାରିଲୁ ଆଉ 10 ଟଙ୍କାରେ କେମିତି କଣ ପୁଚକା ଦେଉଛନ୍ତି? ନା 10 ଟଙ୍କାର ଆମେ 8ଟା ଦେଉଛୁ। ଆଉ ପୁଚକାର ଟେଷ୍ଟଟା ବହୁତ ଭଲ ହେଇଛି। ଆମେ ତ ଖାଇନୁ, ଆମେ ଲୋକ ଯୋଉ ଭଳିଆ କହୁଛନ୍ତି ଯେ ପୁଚକା ଭାରି ଟେଷ୍ଟ ଭଲ ହେଇଛି। ତାପରେ ସିଏ ବି କଣ ଗୋଟେ କହୁଛନ୍ତି। ଆଉ ଆଳୁ ଚକୁଟା ସରିଗଲା ତାଙ୍କର। ତାଙ୍କର ବେପାର ଠିକଠାକ ଭଲ ହିସାବରେ ଚାଲୁଛନ୍ତି। ସେ ଭାଇକି ପଚାରିଲି, ସିଏ ଏମିତି କହୁଛନ୍ତି ଯେ ଭଲ ବେପାର ତାଙ୍କର ଚାଲିଛି। ଆଉ ଏପଟେ ଏଣ୍ଡ ଅଛି, ସିଏ ବି ପୁଚକା हम तो नहीं खाया, जानेगा कैसे? ପୁଚକା ରେଡି ହେଇଗଲା ବର୍ତ୍ତମାନ। ହଁ ସେଇଟା 10 ଟଙ୍କା। 10 ଟଙ୍କା 6ଟା ଦିଆ ହଉଛି 6 ରକମ ପାଣି। 6ଟା ରକମ ପାଣି କହୁଛି। ହଁ 6ଟା ଗୋଟେ ସାଧା ପାଣି ଧରନେ 6ଟା। ସେଠି ପାଣି ମାରି ଆଗ୍ରହ। ଏଇଟା ଡିଜିଟାଲ ପୁଚକା ଦୋକାନ, ନୂଆ ମଡେଲର ଗୋଟେ ଟିକିନା ଆଣିଛି। ଆଉ ମେସିନଟା ନୂଆ ଆଣିଛି। ଆଉ ଏପଟେ ବି ଲୋକ ଦେଖିବା ପାଇଁ ବହୁତ ଭିଡ଼ ରହୁଛନ୍ତି। ଆଉ ଏପଟେ ଏଣ୍ଡ ପୁରା ହାଙ୍କୁଡ଼ିକି ପେଟିକି ପୁରା ଏପଟେ ପୁରା ଏ ସାଇଡ଼ରେ ଦେଖୁଛୁ, କହୁଛୁ ଏଇଟା ଟିପିନ ପାଣି ବାହାରିବ। ଆଉ ମେସିନଟା ଦେଖିବାକୁ ବହୁତ ସୁନ୍ଦର ହେଇଛି। ଏଣ୍ଡକୁ ଦେଲେ ପୁଚକା, ଏଣ୍ଡ ପୁଚକା ଖାଇଲେ, ପୁଣି ସେଇଟା କଣ ଟିପିକି ପୁଣି ଆଣିକି ପୁଚକା ଖାଇଲେ, ପୁଣି ଟେଷ୍ଟ नल्ला डूम। से ड्रमटा घिनिक आसते विस्कातपुर जी गोटे छोट यात्रा हम आ कहते से अल्प स्वल्प नहीं जीवार नाला रथी जाते मोर लोक ना 4टा लोक थे से छुट्टी मार देते मुझे जाऊँ मोर 4टा गाड़ी थी कौन कर मत निजा जावाई हूँ पियाज तो काटिक लोक ना पियाज काटिक नहीं आसती देखो ସେ ଭାଇ କହୁଛନ୍ତି ଯେ ତାଙ୍କର ଲୋକ ନାହିଁ। ଆଉ ଏଇଟା ଦେଖନ୍ତୁ ପିଆଜ କାଟିକି ନେଇ ଆସିଛନ୍ତି। ଆଉ ଏଇଟା କଣ ତାଙ୍କର ମସଲା ସବୁ ଦେଖୁଛନ୍ତି, ଜିରା ପାଉଡର, ରାଇ ତେଲ, ଏଇଟା ସସ୍, ସଫିସିଏଣ୍ଟ ସସ୍ ଦଉଛନ୍ତି। ଆଉ ଏପଟେ ବଳିଆ ଛକି ପଡୁଛୁ, ସେ ଲୋକକୁ ଜଣକୁ ମାଗୁଛନ୍ତି, ତାଙ୍କର ପଇସା ନାହିଁ, ସେ ସେଇଥିପାଇଁ ସେ ଲୋକକୁ ମାଗୁଥିଲା, ଏଥିପାଇଁ ତାକୁ ଲୋକ ଦେଇନାହିଁ। ସେ ଆଉ ଜଗଦୀଶ ବାବୁ ପୁଚକା କେମିତି ଟେଷ୍ଟ? बहुत बहुत सुंदर लगुच पूरा आचार भाया खाइले जानवे से ना न देखिए कौन जाने देखिक डिजाइन टा आगे 5 जन खाई खाइला पर जानवे हाँ फ्री दे ना ना फ्री नहीं सी ठीक अच्छे पानी नौका देवे से नौका वाला दून जमा पुड़ून जमा पुड़ून झाड़ दिया हो तो पुड़ू नहीं क्रीम दिया 7 रकम पड़ी काकुड़ी पियाज गाजर
ସସ୍ ଫସ୍ ଦଉଛନ୍ତି କି? କାଇଁ ଏଇନ କାକୁଡି ଆଳୁ ଚଟଣି କାଇଁ କାକୁଡି ଫାକୁଡି କାଇଁ ଖାଲି ତ ଆଳୁ ପିଆଜ ବୁଟ ବି ନାହିଁ ବାଦାମ ପଇସା ଏଇଟା କଣ ଏଟା କିଛି ପକାଲା ଦେବି ଏଇଟା ସସ୍ ପାଣି ବାଲା ନୁହେଁ ପୁଚକାର ବି ଏପଟେ ବି ବହୁତ ଜୋର ଲୋକ ଭିଡ଼ ଲାଗି ଯାଇଛନ୍ତି ଆଉ ପୁଚକାର ଖାଇବାର ବି ବହୁତ ଟେଷ୍ଟ ଲାଗୁଛି ଆଉ ଏପଟେ ଦିଟା ଛୁଆ ବି ଅଛନ୍ତି ମକରା ଆଉ ରାଧିକା ସିଏ ବି ତା ରିକ୍ସା ଉପରକୁ ଉଠିକି ଖାଉଛନ୍ତି ତା ପୁଚକା ଦୋକାନ ଉପରକୁ ଏପଟେ ଅତୁଲ ବି ଖାଇ ଚାଲିଛି ବହୁତ ସ୍ପିଡରେ ଖାଇ ଚାଲିଛନ୍ତି ବାସା ବି ବହୁତ ସ୍ପିଡରେ ଖାଇ ଚାଲିଛି ଏଣ୍ଡ ବି ବହୁତ ସ୍ପିଡରେ ଖାଇ ଚାଲିଛି ସବୁ ବହୁତ ସ୍ପିଡରେ ଖାଇ ଚାଲିଛନ୍ତି କମ୍ପିଟିସନ ଲାଗିଛନ୍ତି ଆଉ ଚାଲିଛି ତାଙ୍କର ଏଇଭଳିଆ ଖିଆ ସବୁ କମ୍ପିଟିସନ ଚାଲିଛି 200-300 ଟଙ୍କାର ପାଖାପାଖି ସେମାନେ ପୁଚକା ଖାଇସାରିଲେଣି ଟିକିନା ଭାଇ କତରୁ ଆଉ ଟିକିନା ଭାଇ ଏବେ କଣ କହୁଛନ୍ତି ଆଉ ଟିକିନା ଭାଇ ଏବେ ତାଙ୍କର ସବୁ ଫ୍ଲେଭର ଦେଖୁଛନ୍ତି ଜିରା ଲଙ୍କାଗୁଣ୍ଡ ଧନିଆ ପାଉଡର କରି ପାଉଡର ରାଇ ତେଲ ଏଭଳିଆ ସବୁ ଦେଖୁଛନ୍ତି ଆଉ ତାଙ୍କର ସସ୍ ବି ଦେଖୁଛନ୍ତି ସବୁ ସଫିସିଏଣ୍ଟ ଖାଇବାକୁ ଦଉଛନ୍ତି ଆଉ ଏପଟେ ବଳିଆ ଛକି ରହିଛି ତାକୁ କେହି ବି ଗୋଟେ ପୁଚକା ଖାଇବାକୁ ଦଉନାହାନ୍ତି ସିଏ ଲାଷ୍ଟର ମୁହଁ ନୁଜି ପକଉଛୁ ଆଉ ଏପଟେ ଦେଖନ୍ତୁ ଲାଇଟ ଭଲ ଭାବରେ ସଜେଇଛି ପୁରା ଡିଜିଟାଲ ଲାଇଟ କୋଉଟା ରାନିଂ ଡିଜିଟାଲ ପୁଚକା ଦୋକାନ ଇଏ ଆଉ ଏଇଟା ହାଇଜେନିକ ପାନିପୁରୀ ଠିକ ଅଛି ଠିକ ଅଛି ଏଇଟା କେତେ ଟଙ୍କା ପଡୁଛି ଏଇ 1,20,000 ପଡିଛି ହଉ ମୁଁ ଆସିଛି ତାହେଲେ ମୁଁ ବ୍ୟସ୍ତ ଥିଲେ ଫୋନ ଆସିଲାନି